ଅଧା ରାସ୍ତାରେ ଗାଡ଼ି ଅଟକାଇ ଚପଲ ସିଲାଇ କଲେ ରାହୁଲ ଗାନ୍ଧୀ ଯାହାର ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ୍ ହେବାରେ ଲାଗିଛି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗତକାଲି ସୁଲତାନପୁରରୁ ଲକ୍ଷ୍ନୌ ଫେରିବା ରାସ୍ତାରେ ଅଚାନକ ନିଜ ଗାଡ଼ି ଅଟକାଇ ଏକ ମଚି ଦୋକାନକୁ ଯାଇ ଦୋକାନୀଙ୍କୁ ଭେଟିଛନ୍ତି ମଚି କଡ଼ରେ ବସି ତାଙ୍କ ବ୍ୟବସାୟ ଏବଂ ହାଲଚାଲ ବିଷୟରେ ପଚାରି ବୁଝିଛନ୍ତି ଏପରିକି ରାହୁଲ ପଚାରିବାରୁ ମୋଚି ଜଣଙ୍କ ନିଜର ସମସ୍ୟା ସମ୍ପର୍କରେ କହିବା ସହ ସହାୟତା ପାଇଁ ମଧ୍ୟ ନିବେଦନ କରିଛନ୍ତି ଆଉ ଏହି ସମୟରେ ମୋଚି ଏକ ଜୋତା ସିଲାଇ କରି ରାହୁଲ ଗାନ୍ଧୀଙ୍କୁ ଦେଖାଇଛନ୍ତି ତେବେ ରାହୁଲ ଗାନ୍ଧୀ ଏକ ମୋଚି ଦୋକାନରେ ଥିବାର ଦେଖି ସେଠାରେ ଲୋକଙ୍କ ଭିଡ଼ ଜମିଥିଲା କିଏ ମୋଚି ଏବଂ ରାହୁଲଙ୍କ ସାକ୍ଷାତକାର ଆଲୋଚନାର ଭିଡ଼ିଓ ରେକର୍ଡିଂ କରୁଥିଲେ ତ ଆଉ କିଏ ଫଟୋ ଉଠାଉଥିଲେ

ସେପଟେ ରାହୁଲ ମଧ୍ୟ ମୋଚି ଜଣଙ୍କ କିପରି ଘରର ଭରଣପୋଷଣ କରୁଛନ୍ତି ସେ ବିଷୟରେ ପଚାରି ବୁଝିଥିଲେ ଏହିପରି ଦୁହିଁଙ୍କ ମଧ୍ୟରେ ପାଞ୍ଚରୁ ଦଶ ମିନିଟ୍ ବାର୍ତ୍ତାଳାପ ହେବା ପରେ ରାହୁଲ ଗାନ୍ଧୀ ସେଠାରୁ ଚାଲିଯାଇଥିଲେ ଏବଂ ମୋଚିଜଣଙ୍କ ନିଜ ଅନୁଭୂତିକୁ ସମସ୍ତଙ୍କ ଆଗରେ ବଖାଣିଛନ୍ତି